ଥରେ ପ୍ରଚାର କରୁ କରୁ ମୁହାଁମୁହିଁ ସାମ୍ନାସାମ୍ନି ହେଲେ ଆପଣମାନଙ୍କର ଅତି ପ୍ରିୟ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ପୁଣି ଥରେ ଆସିଲା ଏକ ବହୁତ ବଡ଼ ଖବର। ଏବେ ପୁଣି ଥରେ ସାମ୍ନାସାମ୍ନି ହୋଇଛନ୍ତି ଆପଣମାନଙ୍କର ଅତି ପ୍ରିୟ ବର୍ଷା ଅନୁଭବ। ତ ପ୍ରଶ୍ନ ଉଠୁଛି, ସେମାନେ ସାମ୍ନାସାମ୍ନି ହେବା ପରେ ସେଠାରେ ଏମିତି କ'ଣ ଘଟିଲା ଯେଉଁଥିପାଇଁ କି ଦୁହେଁ ପୁଣି ଥରେ ନିଜ ନିଜ ଠାରୁ ମୁହଁ ଫେରାଇ ନେଲେ, ସେଠାରେ ଏକ ମାହୋଲ ସୃଷ୍ଟି ହୋଇଥିଲା। ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପରେ ଆପଣମାନେ ଜାଣିପାରିବେ ଯେ ପ୍ରକୃତରେ ସେଠାରେ ଆଜି ସେ ଦୁହେଁ ସାମ୍ନାସାମ୍ନି ହେବା ପରେ କ'ଣ ଘଟିଥିଲା ଘଟଣା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଆପଣମାନଙ୍କର ଅତିପ୍ରିୟ ଯୋଡ଼ି ବର୍ଷା ଅନୁଭବଙ୍କ ଯୋଡ଼ିକୁ ବେଶ ଭଲ ଭାବେ ଜାଣିଥିବେ, ଏଥିସହିତ ତାଙ୍କ ସମ୍ପର୍କ ବିଷୟରେ ମଧ୍ୟ ଜାଣିଥିବେ ଯେ କିଭଳି ଭାବରେ ଏବେ ପରସ୍ପର ମଧ୍ୟରେ ତିକ୍ତତା ଲାଗି ରହିଛି। ତେବେ ଏପଟେ ବର୍ଷା ପ୍ରିୟସିନୀ ଇଲେକ୍ସନ୍ ପାଇଁ ଲଢ଼ୁଥିବା ସମୟରେ ଏପଟେ ଷ୍ଟାର ପ୍ରଚାରକ ଭାବରେ ପ୍ରଚାର କରୁଛନ୍ତି ଆପଣମାନଙ୍କର ଅତିପ୍ରିୟ ଅନୁଭବ ମହାନ୍ତି। ତେବେ ପ୍ରଶ୍ନ ଉଠୁଛି ଯେ ଏବେ ପୁଣି ଥରେ ସେମାନେ ହୋଇଛନ୍ତି ସାମ୍ନାସାମ୍ନି। ତ ସାମ୍ନାସାମ୍ନି ହେବା ପରେ ଏବେ କ'ଣ ଘଟିଲା, ଦୁହେଁ ଦୁହିଁଙ୍କୁ କ'ଣ କହିଥିଲେ, ତାଙ୍କ ଭିତରେ କ'ଣ ହୋଇଥିଲା, କ'ଣ ସତଟାକୁ ତାଙ୍କ ଭିତରେ ପୁଣି ଥରେ ଝଗଡ଼ା ଆରମ୍ଭ ହୋଇଥିଲା, ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଦୁଇ ଜଣ ପ୍ରଚାର କରୁଥିବା ସମୟରେ ସାମ୍ନାସାମ୍ନି ହୋଇଥିଲେ ସତ, କିନ୍ତୁ ଦୁହେଁ ଦୁହିଁଙ୍କ ଠାରୁ ମୁହଁ ଫେରାଇ ନେଇଥିଲେ। କେହି ବି କାହାରି ସହ କୌଣସି ବି ପଦୁଟିଏ କଥା କହିନଥିଲେ, ଦୁହେଁ ଦୁହିଁଙ୍କର ପ୍ରଚାରରେ ବ୍ୟସ୍ତ ଥିଲେ। ଦୁହେଁ ଅଛନ୍ତି ବିପରୀତ ପକ୍ଷରେ, ସେଥିପାଇଁ ନିଜ ନିଜର ଦଳ ପାଇଁ ସେମାନେ ପ୍ରଚାର କରୁଛନ୍ତି। ତେବେ ଏପଟେ ବର୍ଷା ପ୍ରିୟଦର୍ଶିନୀ ବିଜେଡ଼ି ଶଙ୍ଖ ଚିହ୍ନ ପାଇଁ ପ୍ରଚାର କରୁଥିବା ସମୟରେ ଏପଟେ ଆପଣମାନଙ୍କର ଅତିପ୍ରିୟ ଅନୁଭବ ମହାନ୍ତି ବିଜେପି ଯୋଡ଼ା ପଦ୍ମଚିହ୍ନ ପାଇଁ ପ୍ରଚାର କରୁଛନ୍ତି। ଦୁହେଁ ଏବେ ଦୁହିଁଙ୍କ ପ୍ରଚାରରେ ସମ୍ପୂର୍ଣ୍ଣ ଲାଗି ରହିଛନ୍ତି।